ବ୍ରେକ୍ରେ ସ୍ୱାଗତ। ପୁଣିଥରେ ଫେରିବା ସେହି ଖବରକୁ। ଛାତ୍ରୀଙ୍କୁ ଅପହରଣ, ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ବରଗଡ଼ ସୋହିଲା ଥାନା ଏସ୍ଆଇ ବରମାଳୀ କୁଅଁର ଗିରଫ। ଏନେଇ ବରଗଡ଼ ଏସ୍ପି ମୁକେଶ କୁମାର ବେମୋ ସୂଚନା ଦେଇଛନ୍ତି। ଆଜି ସକାଳେ ଏହି ମାମଲାରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ବରଗଡ଼ ମେଲଛାମୁଣ୍ଡା ଥାନା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଟ୍ୟୁସନ୍ ପଢ଼ିବାକୁ ଆସୁଥିବା ବେଳେ ତାଙ୍କୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ବରଗଡ଼ ସୋହିଲା ଥାନା ଏସ୍ଆଇ ବନମାଳୀ କୁଅଁରଙ୍କୁ ପ୍ରଥମେ ନିଲମ୍ବନ କରାଯାଇଥିଲା। ବର୍ତ୍ତମାନର ଖବର ଅନୁସାରେ ବରଗଡ଼ ସୋହିଲା ଥାନା ଏସ୍ଆଇ ବନମାଳୀ କୁଅଁରଙ୍କୁ ଗିରଫ କରାଯାଇଛି। ଛାତ୍ରୀଙ୍କୁ ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି? ଦେଖନ୍ତୁ, ମେଲଛାମୁଣ୍ଡା ଥାନା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ କରିଥିବା ଘଟଣାରେ ବରଗଡ଼ ଏସ୍ପି ସୋହିଲା ଥାନା ଏଏସ୍ଆଇ ବନମାଳୀ କୁଅଁରଙ୍କୁ ନିଲମ୍ବିତ କରିଛନ୍ତି ଏବଂ ଏହି ଘଟଣାକୁ ନେଇ ମେଲଛାମୁଣ୍ଡା ଥାନାରେ 15/19 ମାମଲା ରୁଜୁ କରାଯାଇଛି। ଦଫା 366 ମାମଲା ରୁଜୁ କରାଯାଇଛି ଏବଂ ବର୍ତ୍ତମାନ ପୁଲିସ୍ ଛାନ୍ଭିନ୍ କଲା ପରେ, ଆବଶ୍ୟକ ପ୍ରମାଣ ପାଇଲା ପରେ ଅଭିଯୁକ୍ତ ମୁଖ୍ୟ ଅଭିଯୁକ୍ତ ରିକୁ ନାଗ ଏବଂ ଏହି ଘଟଣାରେ ଜଡିତ ଥିବା ଅନ୍ୟତମ ଅଭିଯୁକ୍ତ ସୋହିଲା ଥାନା ଏସ୍ଆଇ ବନମାଳୀ କୁଅଁରଙ୍କୁ ପୁଲିସ୍ ଗିରଫ କରିଛି। ଅଧିକ ଖୋଜ ଛାନ୍ଭିନ୍ ଜାରି ରହିଛି। ଆଉ କିଛି ସମୟ ପରେ ଉଭୟ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା କରାଯିବ ବୋଲି ସୂଚନା ଦେଇଛନ୍ତି ସୋହିଲା ଥାନା ଏସ୍ପି ନିର୍ମଳ ମହାପାତ୍ର। ଡାକ୍ତରୀ ମାଇନା କରାଗଲା ପରେ ଏହି ଅଭିଯୁକ୍ତମାନଙ୍କୁ କୋର୍ଟ ସୋହିଲା କୋର୍ଟକୁ ଚାଳନ କରାଯିବ ବୋଲି ପୁଲିସ୍ ସୂଚନା ଦେଇଛି ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖିବାକୁ ପ୍ରେସମିଟ୍ କରାଯିବ ଏବଂ ପ୍ରେସମିଟ୍ରେ ଗଣମାଧ୍ୟମକୁ ସବୁ ତଥ୍ୟ ସୂଚନା ଦିଆଯିବ ବୋଲି ଆଇସି କହିଛନ୍ତି। ତେବେ ଯାହା ଏହି ଘଟଣା ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି କରିଛି, ତେବେ ସେପଟେ ଯାହା ସୂଚନା ପାଇଛୁ ବର୍ତ୍ତମାନ ପୀଡ଼ିତା ମଧ୍ୟ ଡାକ୍ତରୀ ମାଇନା କରାଯାଇଛି। ଘଟଣା ଘଟିଥିଲେ 8 ଦିନ ପୀଡ଼ିତା ଜଣଙ୍କ ଦଶମ ଶ୍ରେଣୀ ପାଠ ପଢୁଛନ୍ତି ଏବଂ ସେ ଟ୍ୟୁସନ୍ ପଢ଼ିଥିବା ବେଳେ ବାଇକ୍ରେ ଅପହରଣ କରିନେଇଥିଲା ଅଭିଯୁକ୍ତ ରିକୁ ନାଗ ଏବଂ ସୋହିଲାକୁ ଆଣିଥିଲା। ସୋହିଲାର ଥାନା ଏଏସ୍ଆଇ ଯିଏ ଅଛନ୍ତି ବନମାଳୀ କୁଅଁର, ତାଙ୍କ ଏକ ଭଡ଼ା ବାସଗୃହରେ ରଖିଥିଲେ ଏବଂ ନାମଲିକାକୁ ସେଠି ଛାଡ଼ି ଦେଇ ଅଭିଯୁକ୍ତ ଫେରାର ହୋଇଥିଲା। ତାଙ୍କୁ ସେଠି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ଅଭିଯୁକ୍ତ ଏଏସ୍ଆଇ ବନମାଳୀ କୁଅଁର ପୀଡ଼ିତା ଛାତ୍ରୀଙ୍କୁ ଉକ୍ତ ଭଡ଼ା ଘରୁ ନେଇ ଥାନା ପରିସରରେ ଥିବା ଏକ ଘରେ ରଖିଥିଲେ। ଭିତର ପଟୁ ପୀଡ଼ିତା ଛାତ୍ରୀଙ୍କୁ ଭିତରେ ରଖି ବାହାରୁ ତାଲା ଦେଇଥିଲେ ଏବଂ ରାତିରେ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଇଥିବାର ଜଣାପଡ଼ିଛି ଏବଂ ରାତିରେ ଛାତ୍ରୀ ଜଣଙ୍କ ଚିତାଶୂନ୍ୟ ହୋଇପଡ଼ିଥିବା ମଧ୍ୟ ଖବର ମିଳିଛି। ପୁଲିସ ବିଭିନ୍ନ ଦିଗକୁ ଛାନ୍ଭିନ୍ କରିଛି ଏବଂ ଏ ଘଟଣା ମେଲଛାମୁଣ୍ଡା ଥାନାରେ ରୁଜୁ କରାଯାଇଥିଲା। ରଞ୍ଜନ, ବର୍ତ୍ତମାନ ଛାତ୍ରୀଙ୍କର ଅବସ୍ଥା କିଭଳି ରହିଛି, ସ୍ୱାସ୍ଥ୍ୟାବସ୍ଥା ତାଙ୍କର କିଭଳି ରହିଛି ଏବଂ ପରିବାର ଲୋକଙ୍କ ତରଫରୁ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି ଯଦିଓ ବର୍ତ୍ତମାନ ବନମାଳୀ କୁଅଁରଙ୍କୁ ଗିରଫ କରାଯାଇଛି? ଦେଖନ୍ତୁ, ପରିବାର ଲୋକଙ୍କ ମଧ୍ୟରେ ସେମାନେ ନ୍ୟାୟ ବିକାଶ କରିଛନ୍ତି। ଏ ଘଟଣା ଯେହେତୁ ଜଣେ ପୁଲିସ ରକ୍ଷକ ହୋଇ ରକ୍ଷକ ସାଜିଛି, ଯେଉଁଦିନ ଘଟଣା ପୁଲିସ ଛାତ୍ରୀଙ୍କୁ ଧରିଥିଲା ସେହିଦିନ ଯଦି ପୁଲିସ ତାର ଠିକ ହିସାବରେ ଡ୍ୟୁଟି କରିଥାନ୍ତା, ଛାତ୍ରୀଙ୍କୁ ଉଦ୍ଧାର କରିଥାନ୍ତା, ତାହେଲେ ଏ ଘଟଣା ଘଟିନଥାନ୍ତା ବୋଲି ପୁଲିସ ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ଯିଏ ଏଥିରେ ଦୋଷୀ ଅଛି ସିଏ ବି ସାମିଲ ହୋଇ ତାଙ୍କୁ ତୁରନ୍ତ ଗିରଫ କରିଯାଇ ସେମାନେ କଠୋର କାର୍ଯ୍ୟାନୁଷ୍ଠାନ ପରିବାର ଲୋକ ଦାବି କରିଛନ୍ତି। ପୀଡ଼ିତାଙ୍କର ଡାକ୍ତର ମାଗିଲା ପରେ ତାଙ୍କୁ ସେ ସୁସ୍ଥ ଥିବା ଜଣାପଡ଼ିଛି। ରଞ୍ଜନ, ଯାହା ଅଭିଯୁକ୍ତ ରହିଛି ତାଙ୍କର କହିବା କଥା କି ବିବାହ ସ୍ଥିର ହୋଇଥିଲା ଏବଂ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ମିଥ୍ୟା ମାମଲାରେ ଫସାଯାଉଛି, ସେ ନେଇକି ବର୍ତ୍ତମାନ ପୁଲିସ କିଭଳି ଭାବରେ ଜେରା କରୁଛି? ପୁଲିସ ଜେରା କରିବା ସମୟରେ ଅଭିଯୁକ୍ତ ଯୋଉ ଗଣମାଧ୍ୟମକୁ ତାର ପ୍ରତିକ୍ରିୟା ରଖିଥିଲା, ସେ କହୁଥିଲା ଯେ ପୂର୍ବରୁ ପୀଡ଼ିତା ଛାତ୍ରୀଙ୍କ ସହ ତାର ପ୍ରେମ ସମ୍ପର୍କ ଥିଲା, କିନ୍ତୁ ଗତ 2-3 ବର୍ଷ ହେବ ସମ୍ପର୍କ ମଧ୍ୟରେ ସମ୍ପର୍କ ଛିଞ୍ଚି ଯାଇଥିଲା ଏବଂ ସମ୍ପୃକ୍ତ ଯୁବକ ରିକୁ ନାଗ ତାର ନିକଟସ୍ଥ ଏକ ଗାଁରେ ତାର ବିବାହ ସମ୍ପନ୍ନ ହୋଇଛି, ଏଥିପାଇଁ କାର୍ଡ ମଧ୍ୟ ବଣ୍ଟନ କରାଉଥିଲା, କିନ୍ତୁ କେଉଁ କାରଣରୁ ତାଙ୍କୁ ପୁଲିସ ଗିରଫ କରିଛି ଜାଣିପାରୁନଥିବା ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ମିଥ୍ୟା କେସ୍ରେ ଫସାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଅଭିଯୁକ୍ତ ରିକୁ ନାଗ। ତଥାପି ପୁଲିସ ବିଭିନ୍ନ ଦିଗକୁ ଛାନ୍ଭିନ୍ କଲା ପରେ ଉଭୟଙ୍କୁ ପୁଲିସ ଗିରଫ କରିଛି। ରଞ୍ଜନ, ଯେତେବେଳେ ବନମାଳୀ କୁଅଁରଙ୍କୁ ନିଲମ୍ବନ କରାଗଲା ସେତେବେଳେ ଏସ୍ପି ମୁକେଶ କୁମାର ବେମୋ ସିଧାସଳଖ ସୂଚନା ଦେଇଥିଲେ କି ଯଦି ପ୍ରମାଣ ମିଳେ ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯିବ। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି, କ'ଣ ପ୍ରମାଣ ମିଳିଛି ତାଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ରହିବ? ନିଶ୍ଚିତ ଭାବରେ ଏ ଯେଉଁ ଅପହରଣ ଦୁଷ୍କର୍ମ ଘଟଣା ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେଲା ପରେ ପୁଲିସ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଏସ୍ପି ମାମ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଘଟଣାସ୍ଥଳକୁ ପଦପୁର ଏସ୍ପି ମଧ୍ୟ ପହଞ୍ଚି ଆଲୋଚନା କରିଥିଲେ, ଯେହେତୁ ମେଲଛାମୁଣ୍ଡା ଥାନାରେ ଦିଆଯାଇଥିଲା ଏବଂ ସୋହିଲାକୁ ଖୋଦ
ପଦମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା ମଧ୍ୟ ଆସି ତଦନ୍ତ କରୁଥିଲେ, ଏସ୍ପି ମଧ୍ୟ ଯୋଗାଯୋଗ କରୁଥିଲେ, ଏସ୍ପି ଯାହା ସୂଚନା ଦେଇଥିଲେ ମିଟ୍ କରିଲା ପରେ ଗତକାଲି ତାଙ୍କୁ ପ୍ରଥମେ ଆଇନ ଅନୁସାରେ ଏଏସ୍ଆଇ କୌରଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ସବିଶେଷ ତଥ୍ୟ ମିଳିବା ପରେ ତାଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ଏସ୍ପି ସୂଚନା ଦେଇଥିଲେ। ଏସ୍ପି ସୂଚନା ଦେବାର ଏକ ଘଣ୍ଟା ପରେ ଏବେ ବର୍ତ୍ତମାନ ସହରା ପୁଲିସ ସେମାନଙ୍କୁ ଗିରଫ କରିଛି ଏବଂ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ ହେବ ଏବଂ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ଦିଆଯାଉ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ କୁମାର ଦେବଦା ଥିଲେ ଆମ ପ୍ରତିନିଧି। ସିଧାସଳଖ ଆମକୁ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ବର୍ତ୍ତମାନର ଅପଡେଟ୍ ଖବର ଅନୁସାରେ ଛାତ୍ରୀଙ୍କୁ ଅପହରଣ ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ହୋଇଥିବା ବରଗଡ଼ ସୋହିଲା ଥାନା ଏସ୍ଆଇ ବନମାଳୀ କୋରଙ୍କୁ ଗିରଫ କରାଯାଇଛି ଏବଂ ଏନେଇକି ଅନ୍ୟ ଯେଉଁ ଅଭିଯୁକ୍ତ ରିକୁ ନାଗକୁ ମଧ୍ୟ ଥାନାରେ ଅଟକ ରଖି ପଚରାଉଚରା ଜାରି ରହିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଏଆଇସିସି ସାଧାରଣ ସମ୍ପାଦକ ସହିତ ଉତ୍ତରପ୍ରଦେଶ ଦାୟିତ୍ୱ ନେବା ପରେ ଆଜି ପ୍ରଥମ ଥର ଲକ୍ଷ୍ନୌ ଗସ୍ତରେ ଯାଉଛନ୍ତି ପ୍ରିୟଙ୍କା ଗାନ୍ଧି। ଆଉ କିଛି ସମୟ ପରେ ସେ ପହଞ୍ଚବେ, ପ୍ରଥମ ଥର ପାଇଁ ଏକ ରୋଡ୍ ଶୋ କରିବେ ପ୍ରିୟଙ୍କା। ବିମାନ ବନ୍ଦରରୁ କଂଗ୍ରେସ କାର୍ଯ୍ୟାଳୟ ଯାଏଁ 15 କିଲୋମିଟର ଯାଏଁ ଚାଲିବ ଏହି ଶୋଭାଯାତ୍ରା। ପ୍ରିୟଙ୍କାଙ୍କ ସହ କଂଗ୍ରେସ ସଭାପତି ରାହୁଲ ଗାନ୍ଧି, ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଲକ୍ଷ୍ନୌ ଯିବେ। ଏଥିପାଇଁ ୟୁପି କଂଗ୍ରେସ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଉତ୍ତରପ୍ରଦେଶର ରାଜନୀତିରେ କଂଗ୍ରେସ ପାଇଁ ଗେମ୍ ଚେଞ୍ଜର କୁହାଯାଉଥିବା ପ୍ରିୟଙ୍କାଙ୍କୁ ନେଇ ରାଜ୍ୟର କଂଗ୍ରେସ କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। देश व प्रदेश की राजनीति में आधिकारिक तौर पर एंट्री करने के बाद कांग्रेस की राष्ट्रीय महासचिव और पूर्वी यूपी की प्रभारी प्रियंका गांधी आज पहली बार राजधानी लखनऊ पहुंच रहे हैं। आप देख सकते हैं कि इस वक्त मैं उसी राजधानी लखनऊ के चौधरी चरण सिंह एयरपोर्ट पर खड़ा हुआ हूं, जहां अब से कुछ देर बाद प्रियंका गांधी पहुँचेंगी, जिसके मद्देनज़र आप देख सकते हैं कि हजारों की संख्या में कांग्रेस नेता व कार्यकर्ता एयरपोर्ट पर पहुँच चुके हैं, जहाँ से प्रियंका गांधी का भव्य स्वागत किया जाएगा। और उनके साथ मौजूद कांग्रेस के अध्यक्ष राहुल गांधी व ज्योतिरादित्य सिंधिया प्रियंका गांधी के साथ रोड शो यहां से शुभारंभ करेंगे, जो कि राजधानी लखनऊ के प्रमुख मार्गों व चौराहों से होते हुए कांग्रेस दफ्तर पहुंचेगा। ऐसे में भव्य तैयारी की गई है। इस वक्त हमारे साथ कांग्रेस नेता मौजूद हैं, जिनसे हम बात करेंगे कि क्या क्या तैयारियाँ की गई, कितना जोश है इसको लेकर। कांग्रेस पार्टी आज इस बात का यकीन दिलाने आएगा कि कल से मौसम बदला है, बसंत ऋतु आई है कल से, आज से राजनीति का मौसम बदलेगा। आज के बाद कांग्रेस पार्टी आएगी, ये संकल्प लेकर कांग्रेस का नेता, कार्यकर्ता, महिला, नौजवान सब रोड पर, सड़क पर नजर आएगा, झंडा, बिल्ला, फूल, माला के साथ नजर आएगा। कांग्रेस पार्टी इस बात का संदेश लेकर आई है। कांग्रेस पार्टी में जबरदस्त उत्साह है। कांग्रेस पार्टी ने मान लिया है, वर्करों ने तय कर लिया है 23 करोड़ जनता के साथ उत्तर प्रदेश की, कि कांग्रेस पार्टी उत्तर प्रदेश में लोकसभा चुनाव में सबसे बड़ी पार्टी बनकर उभरेगी, जो राहुल गांधी जी को प्रधानमंत्री बनाने का मार्ग प्रशस्त करेगी। जैसे कि आपने सुना कि कांग्रेस नेताओं और कार्यकर्ताओं में प्रियंका गांधी के इस दौरे को लेकर खासा उत्साह है। इस दौरान प्रियंका गांधी यूपी की 80 लोकसभा सीटों के पदाधिकारियों से मुलाकात करेंगी और 4 दिन राजधानी लखनऊ में रह के आगामी 2019 की जीत का रोड मैप तैयार करेंगी। ऐसे में आज प्रियंका गांधी के प्रथम आगमन पर रोड शो को लेकर राजधानी लखनऊ पूरी तरह से सज चुकी है। कैमरामैन राजेश यादव के साथ राजीव प्रताप सिंह, News18 लखनऊ। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କର ଧାରଣା। ନୂଆଦିଲ୍ଲୀସ୍ଥିତ ଆନ୍ଧ୍ରପ୍ରଦେଶ ଭବନରେ ଦିନିକିଆ ଧାରଣାରେ ବସିଛନ୍ତି ଚନ୍ଦ୍ରବାବୁ। ପ୍ରଥମେ ସେ ରାଜଘାଟକୁ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଆନ୍ଧ୍ରପ୍ରଦେଶ ଭବନକୁ ଯାଇଥିଲେ। ତାଙ୍କ ସହ ଟିଡିପିର ବହୁ ବିଧାୟକ, ସାଂସଦ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏହି ଧାରଣାରେ ସାମିଲ ହୋଇଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଜମ୍ମୁ ଓ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ୍ ଅବଦୁଲ୍ଲା ପ୍ରମୁଖ ଚନ୍ଦ୍ରବାବୁ ନାଇଡୁଙ୍କୁ ସମର୍ଥନ ଜଣାଇଛନ୍ତି। ବର୍ତ୍ତମାନ ଚାଲନ୍ତୁ ଶାସକ ଯିବା ରାଜ୍ୟ ବିଜେପି କାର୍ଯ୍ୟାଳୟକୁ, ସେଠାରେ ସାମ୍ବାଦିକ ସମ୍ମିଳନୀ ଚାଲିଛି। ଚାଲନ୍ତୁ ଶାସକ ଯିବା ସମ୍ମିଳନୀ ପରିସରକୁ। ଉନ୍ନୟନ କର୍ତ୍ତୃପକ୍ଷ ରାଜ୍ୟର ସମସ୍ତ ଅନୁଷ୍ଠାନଗୁଡ଼ିକ ବର୍ତ୍ତମାନ ଭ୍ରଷ୍ଟାଚାରରେ ଲିପ୍ତ ହୋଇଛନ୍ତି, ସେ ଦୃଷ୍ଟିରୁ ତାର ତ ଲମ୍ବା ତାଲିକା ଅଛି, ସେ ଦୃଷ୍ଟିରୁ ଏ ବିଷୟ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ
जन अदालत एक कार्यक्रम प्रस्तुत करा जाइछि जहा कि आज 11 फरवरी आरंभ हो 17 फरवरी पर्यंत राज्य रे 7 दिन धरी 21 पार्लियामेंटरी कॉन्स्टिट्यूएंसी रे हेडक्वार्टर रे 21 जन अदालत अनुष्ठित हेबो जेउथरे से पार्लियामेंट लोकसभा अंतर्गत 7 विधानसभा रो दुर्नीति भ्रष्टाचार अपारगता स्थाणुता साधारण जो जनप्रतिनिधि अछंती बिजू जनता दल रो ब्लॉक चेयरमैन टू आरंभ करी सरपंच एवं एमएलए सांसद एमानंक विरुद्ध रे जेउ दुर्नीति भ्रष्टाचार अपारग स्थाणुता पाई से अंचल जनसाधारण उपेक्षित होती तार एक चार्जसीट प्रस्तुत जहाँकि से अंचल भारतीय जनता पार्टी कार्यकर्ता माध्यम ताकू फोटोग्राफी करी संकलित करी गोटे 15 मिनिटर चाक्षुष प्रमाण सह फोटो केबे मिछ कहे ना तो से दृष्टि भिडियोग्राफी करा जाए से अंचल ए जन अदालत कार्यक्रम रे ताकू जनसाधारण को देखा जीवो एवं सेठी गोटे कोर्ट रूम रो परिसर भली ताकू व्यवस्था करा जाएची जोठी जज बसिबे एवं जो जगह मुदाला ठिया हे तांकू प्रश्न करा जीवो साधारण जनतांकर जहाँ जनप्रतिनिधि मानक उद्देश्य रे जो भली अभिजोग अच्छी से अभिजोग को मध्य से आणवे शेषे ये संकलित ही उपस्थित थिबा जनसाधारण बीजेपी कार्यालय पर सीधासख सांक सम्मेलन चित्र देखुते समीर महांती सूचना देते कि 21 दिन धरी चलो जन अदालत कार्यक्रम जो राज्य सरकार जहां सब् कार्यक्रम रही जो से विफल होती से संपूर्ण तथ्य को लेकिन एक चार्जसीट प्रस्तुत कर जनसाधारण आगे उपस्थापन समस्त रही मध्यान्हशा को नमस्कार।